ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କର 1500ତମ ଜନ୍ମ ଜୟନ୍ତୀ ଧାମନଗରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ସାହି ବସ୍ତିରୁ 33ଟି ଜୁଲୁସ ମାନ ବାହାରି ଖାନକା ସରିଫରେ ପହଞ୍ଚି ସେଠାରୁ କ୍ରମାନୁସାରେ ବଜାର ପରିକ୍ରମା କରି କଦମଠାରେ ପହଞ୍ଚିଥିଲେ। ସୁସଜ୍ଜିତ ଓ ଆକର୍ଷଣୀୟ କୁଲସୁ ଓ କାଫଲା ଶୋଭାଯାତ୍ରା ସହର ପରିକ୍ରମା କରିବା ବେଳେ ବିଭିନ୍ନ ସଂଗଠନ, କମିଟି ଓ ଅନୁଷ୍ଠାନ ତରଫରୁ 11ଟି ସ୍ଥାନରେ ପେଣ୍ଡାଲ ମାଧ୍ୟମରେ ଧାମନଗରରେ ଏହି କୁଲସୁ ଓ କାଫଲା କମିଟିକୁ ଶୁଭେଚ୍ଛା ଜଣାଇବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସାନବଜାରଠାରେ ମଦିନା ବଜାର କମିଟି ସଭାପତି ଶେଖ ହମିଦ, ସମ୍ପାଦକ ଶେଖ ତାରିକ ଅନୁଆର ମାମାଙ୍କ ନେତୃତ୍ୱରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି ଧାମନଗର ଏକତା ମଞ୍ଚ ପକ୍ଷରୁ ସଭାପତି କୈଳାସ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଏମଡି ହରିବୁର ରହେମାନଙ୍କ ନେତୃତ୍ୱରେ ଭାଇଚାରା ଅତୁଟ ପାଇଁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭ୍ୟ ମୀର ଖୁର୍ସିଦ, ମୀର ମୋଇଦ୍ଦିନ, ଶେଖ ସଲିମ, ଶେଖ ବାବୁନ, ଶେଖ ଗୋଲାମ, ଶେଖ ହାତୀ, ଶେଖ ଟିକୋ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 4, 5 ତାରିଖ ଏହି 2 ଦିନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ବିଜେଡି ନିର୍ବାଚନ ମଣ୍ଡଳୀ ନେତା ସଞ୍ଜୟ ଦାସ, କଂଗ୍ରେସ ନିର୍ବାଚନ ମଣ୍ଡଳୀ ନେତା ରଞ୍ଜନ ବେହେରା, ସାଂସଦ ପ୍ରତିନିଧି ସରୋଜ ମହାପାତ୍ର, ମନୋଜ ମଲ୍ଲିକ, ମନ୍ତ୍ରୀଙ୍କ ପ୍ରତିନିଧି କୈଳାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର, ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ଉପସ୍ଥିତ ଥିଲେ। ଧାମନଗର ତହସିଲଦାର ସାଇଶ୍ରୀ ଲୋକନାଥ ସେଠୀ, ଏସ୍ଡିପିଓ ତ୍ରିଲୋଚନ ସେଠୀ, ଆଇଆଇସି ରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ 6 ଜଣ ଇନ୍ସପେକ୍ଟରଙ୍କ ସହ 7 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ଛକ ବଜାରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମୋ ନାଁ ହେଉଛି ମହମ୍ମଦ ହବିବୁର ରହମାନ, ହବନ ବୋଲି ସମସ୍ତେ ଡାକନ୍ତି। ମୁଁ ଆମର ଧାମନଗର ଏକତା ମଞ୍ଚର କାର୍ଯ୍ୟକାରୀ ସଭାପତି। ଆମେ ଆଜି ମହାପୁରୁଷ ମହମ୍ମଦଙ୍କର 1500ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ବହୁତ ବହୁ ରକମର ଆଶା ଏବଂ ଉଦ୍ଦୀପନା ନେଇ ଧାମନଗର ଆଜି ଚଳଚଞ୍ଚଳ। ଧାମନଗରରେ ବିଭିନ୍ନ ତୋରଣ ଏବଂ କାଫେଲା, ମେଢ଼ ଏସବୁ ବାହାରି ଖାନକା ପରିକ୍ରମା କରି ବ୍ୟକ୍ତି ଯିବ। ଆମେ ଏହି ପର୍ବଟିକୁ ଆମର ଯେଉଁ ଆମେ ପ୍ରତିଷ୍ଠା କରୁଛୁ ଧାମନଗର ଏକତା ମଞ୍ଚ, ଏକତା ମଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ଆମ ଧାମନଗରରେ ଆମର ଉଭୟ ସମ୍ପ୍ରଦାୟର ଜନସାଧାରଣ ବସବାସ କରୁଛନ୍ତି। ଆମ ଭିତରେ ସବୁବେଳେ ଯେପରି ଗୋଟେ ଏକତା ରହିବ, ଆମ ଭିତରେ କୌଣସି ମନମାଳିନ୍ୟ ନ ରହିବ, ଆମ ଭିତରେ କୌଣସି ଭିନ୍ନତା ନ ରହିବ, ସେଥିପାଇଁ ଆମେ ଏକତା ମଞ୍ଚ କରିଛୁ। ଏକତା ମଞ୍ଚ ଜରିଆରେ ଯେ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀରେ ଆମେ ଆମର ବଡ଼ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ସେମାନେ ଆମ ସାଙ୍ଗରେ ସେମାନଙ୍କୁ ସାମିଲ କରି ଏ ପର୍ବଟିକୁ ନିହାତି ଶାନ୍ତି ଶୃଙ୍ଖଳା ସହ ପାଳନ କରୁଛୁ। ଆଜି ଯେଉଁ ଧାମନଗର ଚଳଚଞ୍ଚଳ ଦେଖୁଛନ୍ତି, ଏଥିରେ କେବଳ ଆମେ ନୁହେଁ, ଆମର ଉଭୟ ସମ୍ପ୍ରଦାୟର ଭାଇ, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଆମର ପ୍ରେସ୍ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ସମସ୍ତଙ୍କର ସହଯୋଗ ରହିଛି, ଯେଉଁଥିରେ କି ଆଜି ଇଏ ମହାନ ଆଡ଼ମ୍ବର ଏବଂ ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇପାରୁଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।